ଆଜି କିଛିଟା ଡଗଡମାଲି ଉପସ୍ଥାପନ। ଦେଖନନି ଛାଟେ ଛାଟେ ଚାଲି ନେଇ ଜାନୁଛେ, ଦେଖନନି ଛାଟେ ବାଟେ ଚାଲି ନେଇ ଜାନୁଛେ, ହେଲେ ରସିଆ ପିଲା ଦେଖଲେ ଦେଖ ତ ଅଣ୍ଟା ମଲଖେଇ ଚାଲୁଛେ, ଅଣ୍ଟା ମଲଖେଇ ଚାଲୁଛେ। ବିଦେଶୀ ନନି ତମେ ଯେତେ ସୁନ୍ଦରୀ ଥିଲେ ବି ତମର ନିକେ ନାଇଁ ଯାଏ ଆମର ମନ। ବିଦେଶୀ ନନି ତମେ ଯେତେ ସୁନ୍ଦର ଥିଲେ ବି ନାଇଁ ଯାଏ ତମର ନିକେ ମନ। ଆମେ ସମ୍ବଲପୁରିଆ ପିଲାରେ ଆମର ସମ୍ବଲପୁରୀ ନନୀନ ମନ, ଆମ ସମ୍ବଲପୁରୀ ନନୀନ ମନ ସବୁବେଲେ କହେସି ଆମର୍ ଘରକେ ଆ ମଜା କର୍ମା, ହେଲେ ତାର ଘରକେ ଗଲେ ସେ ଦେଖା ନାଇଁ ଦେଉଛେ। ସବୁବେଲେ କହେସି ଆମର୍ ଘରକେ ଆ, ହେଲେ ତାର ଘରକେ ଗଲେ ସେ ଦେଖା ନାଇଁ ଦେଉଛେ। ଆର୍ ଇ କଥା କହି ସବୁବେଲେ ସେ ମତେ ଠକୁଛେ, ସବୁବେଲେ ସେ ଠକୁଛେ।